ହାତଲେଖା ନୁହେଁ ସଫଳତା। ସେ ଦିନ ଥିଲା ପ୍ରଭାସର ପ୍ରଥମ ନିଯୁକ୍ତିର ପରୀକ୍ଷା। ପ୍ରଭାସ ପରୀକ୍ଷା ଦେଇ ସାରି ଘରକୁ ଫେରୁଥାଏ ଏବଂ ଅନେକ ସାଙ୍ଗ ବାଟରେ ଗୋଟେ ବୃକ୍ଷ ମୂଳରେ ରୁଣ୍ଡ ହେଇଛନ୍ତି। କ'ଣ ହେଇଛି ବୋଲି ପ୍ରଭାସ ବି ଯାଇ ଦେଖିଲା। ସେଠାରେ ଜଣେ ବାବା ବସିଛନ୍ତି ଆଉ ସମସ୍ତଙ୍କ ହାତ ଦେଖୁଛନ୍ତି। ପ୍ରଭାସ ମନରେ ଅନେକ ପ୍ରଶ୍ନ, କ'ଣ ଏହା କେତେଦୂର ସତ? କ'ଣ ଜାଣିହବ ନିଜ ଭବିଷ୍ୟତ? କିଛି ସମୟ ପରେ ପ୍ରଭାସ ବି ନିଜ ହାତ ନେଇକି ବାବାଙ୍କୁ ଦେଖେଇଲା। ବାବା କହିଲେ, "ବାବୁ ପ୍ରଭାସ, ତୁମର ଚାକିରି କ୍ଷେତ୍ରରେ ଶନିଗ୍ରହ ପଡ଼ିଛି। ତେଣୁ ଚାକିରିର ବ୍ୟବସ୍ଥା ଜୀବନରେ ହେବ ନାହିଁ।" ଏହା ଶୁଣିବା ପରେ ପ୍ରଭାସ ଭାରି ଦୁଃଖ ଅନୁଭବ କଲା ଆଉ ବାଟଯାକ ଭାବି ଭାବି ଆସୁଥାଏ। ଦେଖିଲା ରାସ୍ତାରେ ଗୋଟେ ଗଛରେ କିଛି ପକ୍ଷୀ ନିଜ ବାସ ତିଆରି କରୁଛନ୍ତି। ଏହା ଦେଖି ପ୍ରଭାସ ନିଜ ମନରେ ପ୍ରଶ୍ନ କଲା ଯେ ପକ୍ଷୀଟିଏ ହୋଇକି ସେ ଯଦି ବହୁତ ପରିଶ୍ରମ କରି ଘର କରୁଛି, ନିଜ ଭାଗ୍ୟ ନିଜେ ପରିବର୍ତ୍ତନ କରୁଛି, ଆମେ ତ ମଣିଷ ଅନ୍ୟ ଉପରେ ବିଶ୍ୱାସ କରିବା, ସେ ପୁଣି ହାତରେଖାକୁ। ନା, ମୁଁ ବହୁତ ପରିଶ୍ରମ କରିବି ଏବଂ ନିଜ ଭାଗ୍ୟକୁ ନିଜେ ବଦଳାଇବି। ପରୀକ୍ଷା ଫଳ ନିଶ୍ଚୟ ସୁଧାରିବି। ତା ପରଠୁ ପ୍ରଭାସ ନିଜେ ଅକ୍ଳାନ୍ତ ପରିଶ୍ରମ କରି ବହୁତ ଥର ଫେଲ୍ ହେବା ପରେ ବି ସେ ନିଜ ପାଠପଢ଼ାକୁ ଜାରି ରଖି ଆଗକୁ ବଢ଼ିବାରେ ନିଜକୁ ସ୍ଥିର କଲା। ଏମିତି ଅନେକ ଦିନ ପରେ ସେ ଭାରତୀୟ ବାୟୁସେନାରେ ଜଣେ ବହୁତ ବଡ଼ ଅଫିସର ଭାବରେ ନିଯୁକ୍ତିରେ ମନ ବଳାଇଲା ଏବଂ ସେ ବାୟୁସେନାର ପରୀକ୍ଷାରେ ନିଜକୁ ସାମିଲ କଲେ। ପରୀକ୍ଷାରେ ପାସ୍ କଲେ ଆଉ ନିଜ ଭାଗ୍ୟ ନିଜେ ବଦଳାଇଲେ। ଆଉ ସେଦିନ ପ୍ରଭାସ କହିଲେ ଯେ ମନୁଷ୍ୟ ନିଜ ଭାଗ୍ୟ ନିଜେ ହିଁ ବଦଳାଇ ପାରିବ, ଖୁବ୍ କଠିନ ପରିଶ୍ରମ କରି ଏବଂ ପାଠପଢ଼ା ଦ୍ୱାରା। ତେଣୁ ମନେ ରଖନ୍ତୁ, ଅନ୍ଧବିଶ୍ୱାସକୁ କି କୌଣସି ବାବାଙ୍କୁ ଭରସା ନ କରି ନିଜ ଉପରେ ପ୍ରବଳ ଭରସା ରଖିବା ହିଁ ଜୀବନର ସଫଳତା। ତେଣୁ ହାତଲେଖା ନୁହେଁ ସଫଳତା। ପ୍ରବଳ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ରଖି ପାଠ ପଢ଼ିଲେ ନିଶ୍ଚୟ ନିଜକୁ ସଫଳ କରିପାରିବେ ଆଉ ନିଜର ପରିଚୟ ଏ ଦୁନିଆରେ ସୃଷ୍ଟି କରିପାରିବେ।